ଶୁଭ ସକାଳ ଛାତ୍ରଛାତ୍ରୀ ବୃନ୍ଦ। ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଶରତ ନଈ କୂଳେ ନାମକ ଏଇ ଯେଉଁ କବିତାଟି ରହିଛି, ତାହାକୁ ଆମେ ଆଜି କବିତା ଆବୃତ୍ତି କରିବା ଏବଂ କିଛି ପଦ ବୁଝିବା। ଶରତ ନଈ କୂଳେ ଏଇ ଯେଉଁ କବିତାଟି ରହିଛି, ଏହାର କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ। ସେ 1911 ମସିହାରେ ଜନ୍ମ ହୋଇଥିଲେ, 2000 ମସିହାରେ ମୃତ୍ୟୁ ହୋଇଥିଲା। ଆଧୁନିକ ଓଡ଼ିଆ କାବ୍ୟ ସାହିତ୍ୟରେ ସେ ଜଣେ ଶ୍ରେଷ୍ଠ ଛନ୍ଦ କବି ଭାବରେ ସୁପରିଚିତ। ଅନୁଗୁଳର କଲଣ୍ଡା ପାଳ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ରଚନା ମଧ୍ୟରେ କୈଶୋରିକା, ପଶୁପକ୍ଷୀର କାବ୍ୟ, ଉତ୍କଳିକା, ଶାମୁକାର ସ୍ୱପ୍ନ ଆଦି ପ୍ରଧାନ। ସୂର୍ଯ୍ୟ ଓ ଅନ୍ଧକାର କାବ୍ୟଗ୍ରନ୍ଥ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ଲାଭ କରିଛନ୍ତି। ଏଇ ଯେଉଁ କବିତାଟି ଆମେ ଆଜି ପଢ଼ିବା, ଏଇ କବିତାଟି କବିଙ୍କର କୈଶୋରିକା ନାମକ ଏକ ବହୁତ ବଡ଼ କାବ୍ୟ କବିତାଟି ରହିଛି ପୁସ୍ତକ। ସେହି କୈଶୋରିକା କବିତାର ଏହା ଏକ କିୟଦଂଶ ଅଟେ, ତାହାର ଗୋଟେ ଛୋଟ ଅଂଶ ଅଟେ। ସେଇ କବିତାଟିର ଏହା ଏକ କବିତାରୁ ଏହା ସଂଗୃହୀତ କରାହେଇଛି ହେଲା। ତ ବର୍ତ୍ତମାନ ତୁମେ ତୁମ ସାହିତ୍ୟ ବହିର 16 ନମ୍ବର ପୃଷ୍ଠା ଖୋଲ। ତ ମୋ ସହିତ ଆବୃତ୍ତି କର। ଶରତ ନଈ କୂଳେ ବସିଛି ମୁହିଁ ଛାଇ ଛଇଳ ଆମ୍ରତରୁ ମୂଳେ। ପ୍ରକୃତିର ସବୁଜ କୋଳ ଏ ମୋର ମନ ହେଉଛି ଭୋଳ। ନୟନ ମମ ଭ୍ରମର ସମ ମାଧୁରୀ ଚାଖି ବୁଲେ। ନଈର ଜଳ ଧାରା ଚାଲିଛି ଛାଇ ଆଲୁଅ ତଳେ ଦିଶୁଛି ମନୋହରା। ହଲାଇ ଗଛ ପତର ରାଶି ସମୀର ଧୀରେ ପଡ଼ଇ ଝାସି। ଗୋଟିକି ଗୋଟି ପଡ଼ୁଛି ଲୋଟି ଚପଳ ଢେଉ ମାଳା। ମଉନ ବକ ବସିଛି ତାର ସୁଅର ଏକ ପାଶେ ଶିକାର ଅଭିଳାଷେ। ପାଉଛି ଯାହା ଅତୁଳ ସୁଖେ ଦେଉଛି ଭରି ଆପଣା ମୁଖେ। ଗେଣ୍ଡାଳିଆ ଝାମ୍ପ ମାରି ଉଠଇ ନୀଳାକାଶେ। ନଈର ଆର ପାରେ ଦିଶୁଛି ଗାଈ ବାଛୁରୀ ପଲ ସବୁଜ ପଡ଼ିଆରେ। ଗୋପାଳ ପୁଅ ସେଇଠି କାହିଁ ବଇଁଶୀ ସୁରେ ଦେଉଛି ଗାଇ। ମୂର୍ଚ୍ଛନାଟି ଉଠୁଛି ମାତି ସତେ କି ତାଳେ ତାଳେ। ନଈର ଏକ କୂଳେ ଶେଫାଳି ଫୁଲ ଆକୁଳ କରି ଫୁଟିଛି ଯାଇ ଦୂରେ। ମଧୁର ତାର ମହକ ରାଶି ପବନ ସାଥେ ଆସୁଛି ଭାସି। ଆବେଶ ଭୋଳ ଚିତ୍ତ ମୋର ତାହାରି ସାଥେ ଘୂରେ। ସେତିକି ବେଳେ ତହିଁ ଶଙ୍ଖ ଚିଲ ଉଠଇ ଡାକି ଆକାଶେ ରହି ରହି। ଦୂରେ ଯେ ଥିଲେ ବାଳକ ଦଳ ଉଚ୍ଚେ ମିଳି ତୋଳିଲେ ସ୍ୱର। ହେଇରେ ଭାଇ ବିଜୟ ଶିରୀ ଦେଖରେ ଦେଖ ଭାଇ। ଶରତ ଲଗନରେ ସୁନୀଳ ଏକ ବଉଦ ଉଡ଼େ ଧୂସର ଗଗନରେ। ଉପରେ ମେଘ ତଳେ ଏ ନଈ ମନରେ ମୋର ଦିଅଇ କଇ। ସୃଷ୍ଟି ଧାମେ ସୁଷମା ଆମେ ଭରୁଛୁ ଜୀବନରେ। ଧନ୍ୟବାଦ ଛାତ୍ରଛାତ୍ରୀ ବୃନ୍ଦ।